ଓଡ଼ିଶାର ବିଜେପି ରାଜ୍ୟ ପ୍ରଭାରୀ ଟି ପୁରନ୍ଦ୍ରେଶ୍ୱରୀ ଆଜି ମହାଙ୍କା ଗସ୍ତ କରିବାର କାର୍ଯ୍ୟକ୍ରମ। ମୃତ କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କ ପରିବାରର ଲୋକଙ୍କୁ ଭେଟି କରିବା ଆଲୋଚନା। ମହାଙ୍କା ଡବଲ ମର୍ଡର ପଛରେ ପ୍ରତାପ ବାହିନୀ। ନୂଆବର୍ଷ ପୋଷ୍ଟରରୁ ଖୁଲାସା, କୋଠା ଘର ଥାଇବି ଆବାସ ଅର୍ଥ ହଡପ କରିଛି ଅଭିଯୁକ୍ତ କ୍ଷିତିସ ଆଚାର୍ଯ୍ୟ। କୁଳମଣିଙ୍କ ପରିବାର ଅଭିଯୋଗ, ମନ୍ତ୍ରୀ ପ୍ରତାପ ଜେନା ମାଷ୍ଟର ମାଇଣ୍ଡ। ସାରା ରାଜ୍ୟରେ ଏସ୍ପି ଅଫିସ ଘେରିଲା ବିଜେପି। ସନ୍ଦେହ ଘେରରେ ପ୍ରମାଣ, କୋର୍ଟରେ କେମିତି ନାବାଳକକୁ ଦୋଷୀ ବୋଲି ପ୍ରମାଣିତ କରିବେ ବୋଥ୍ରା ଆଣ୍ଡ ଟିମ୍। ବୋଥ୍ରାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ଦାବି କଲେ ବିରୋଧୀ ଦଳ ନେତା। କଂଗ୍ରେସ କହିଲା ଦିଗହରା। ଖୁବ୍ ଶୀଘ୍ର ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଟିକା ନେଇ ପ୍ରସ୍ତୁତ ଓଡ଼ିଶା ଏବଂ ସମ୍ବଲପୁରର ବିଭିନ୍ନ ମଣ୍ଡିର ଅଚଳାବସ୍ଥା, ବିକ୍ରି ହେଉନି ଧାନ ବସ୍ତା। ପ୍ରତିବାଦରେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଚାଷୀଙ୍କ ଧାରଣା। ଶୀତ କାକରରେ କଟିଲା ରାତି, ରାସ୍ତାରେ ଶୋଇଲେ ଚାଷୀ।